କହୁଥିଲୁ? ମଉସା, ମୁଁ ଏ ବର୍ଷ ସରପଞ୍ଚରେ ଠିଆ ହେଇଛି। ଆଉ ମତେ ଭୋଟ ଖଣ୍ଡକ ଦବ। ଆଉ ରଖିତା, ଏ 1000 ଟଙ୍କା ରଖ। ବାବା, ବାବା, ମୋର ଦରକାର ନାହିଁ। 1000 ଟଙ୍କା ରଖ। ତୁ ଧର, ମୋ ଖର୍ଚ୍ଚ କଥା ବାର୍ଚ୍ଚ। ଶୁଣୁ। ମୋ ଘର ଦ୍ୱାର ତ ଦେଖୁଛୁ, ମୋର ତ କିଛି ନାହିଁ, ରାସନ ନାହିଁ, ଘର ଦ୍ୱାର ନାହିଁ। ମୋର ଗୋଟେ ସର୍ତ୍ତ ଅଛି ପୁଅ। କଣ କହୁନ, କୁହ। ଗୋଟେ ଗଧ ନିହାତି ମୋର ଦରକାର କାମ ପାଇଁ ଟିକେ। ଗଧ? ଗଧ? ହଁ। ଏ ଯୋଉ ଗଧ ହଁ। ଆମର? ହଁ, ଗୋଟେ ଗଧ ମୋର ଦରକାର। ହଁ, ଏଇ ଗୋଟା କଥା, ମୁଁ ଆଣି ଦେଇଦେବି ତମକୁ ଆଉ। ହଉ, ଏଇ ତ ମୋର ଦରକାର ଥିଲା। ଦେଇଦେବି, ଦେଇଦେବି, ଗୋଟା ଗଧ ଦେଉଛି। ଏଇ ସେ ନବୀନା କତିକି ଯିବା, ସେଇ ତାରି ପାଖରେ ଗଧ ମିଳିପାରେ। ଗଧ ତାରି ପାଖରେ ଅଛି। ମାଉସୀ ନମସ୍କାର। ଆରେ ଛୁଆ ସବୁ ଭଲ ଅଛ? ହଁ, ହଉ ହଉ ହଉ। ନବୀନ ଭାଇ। ଏ ଗଧ କୋଉଠି ମିଳିବ? ଗଧ, ଗଧ। ତ ସରପଞ୍ଚ ଠିଆ ହେଇଛନ୍ତି। ହଁ। ଗଧ କଣ କରିବ କି? ଆରେ ସେ ଯୋଉ କେଶ ବୁଢା ମ କହୁଛି, ଗୋଟା ଗଧ ଓ ଦରକାର ବୁଢା। ତାର। ତାର ତ ଘର ଫର କିଛି ଇନ୍ଦିରାବାସ କଲନି। କିଛି ନାହିଁ ତାର, ତାର ଗୋଟା ଗଧ ତା ତାକୁ ଅବସ୍ଥା ଦେଇଦବ। ଖରାପ। ଗଧ ମିଳିବ ଯେ, ଗୋଟେ ଯାହାର ଅଛି, ସେ ରେଟ୍ ପ୍ରବଳ। କେତେ ଟଙ୍କା ପଡିବ? ମିନିମମ୍ 25,000 ଖଣ୍ଡେ ଟଙ୍କା ଆସିବ। ହେ? 20ରୁ 25 କାଟି କୁଟି ହଜାର 20। ବାରଶହ ଟଙ୍କା ଭିତରେ କହୁନୁ। ହେ, ସେଇ କଣ ବ୍ରଏଲର କୁକୁଡ଼ା ବେପାର? ଏ କୁକୁଡ଼ା ଫାର୍ମ ହେଇଛି, 1100 ଟଙ୍କା ମିଳିବ ଖାସି ମଟନ। ଆବେ, କଣ 20,000 ଟଙ୍କା ପଡିବ ଗଧ ଗୋଟା? 20ରୁ 25 ହଜାର ଗଧ ଦେଇପାରିବନି ତମେ। ବୁଢାକୁ ବୁଝେଇ ବାଝେଇ ଦିଅ, ପଇସା ପତ୍ର ଦେଇ ବୁଝେଇ ବାଝେଇ ଦିଅ। ହଁ, ହଉ ହଉ ହଉ। ସେ ଗଧ ଗୁରା ଏତେ ପଇସା, ସେ ବୁଢା କହିଥିଲା, ଆମେ କଣ କହିବା କହିଲୁ? ହଉ ମଉସା। ହଁ ପୁଅ। ଏ ମଉସା, ମୁଁ ଯାଇଥିଲି, ଗଧ ଖୋଜିଲି ଯେ 20-25 ହଜାର ଟଙ୍କାରୁ କମ ରେଟରେ ଗଧ ନାହିଁ। ନାଇଁ। ଆଉ ତମେ ଗୋଟେ କାମ କର, ହଜାରଟି ଟଙ୍କା ମଉସା ରଖ। ତମେ ମତେ ଭୋଟ ଖଣ୍ଡଟା ଦବ। ପୁଅ, ମଉସା, ଦେଖ। ରଖ, ରଖ। ପୁଅ, ମୋ କଥା ଶୁଣୁ। 1000 ଟଙ୍କା ତମେ ରଖ, ଭୋଟ ଖଣ୍ଡକ ମତେ ଦବ। ରଖ 1000 ବାପା, ଟଙ୍କା। ଶୁଣ, ମୋ କଥା ଶୁଣୁ। ପୁଅ, ତୁ ମତେ ଆଉ ଲଜ୍ଜିତ କର ନାହିଁ। ମୋ ମୂଲ୍ୟ କଣ ଗଧଟାରୁ ବି କମ? ଗୋଟେ ଗଧ ଯଦି 20 ଟଙ୍କା ତତେ ମିଳିପାରୁନି, ମୁଁ 1000 ଟଙ୍କାରେ କେମିତି ମଣିଷଟା ଦବା କେମିତି ବିକ୍ରି ହେଇଯିବି? ଆଉ ଆପଣମାନେ ବି ବୁଝନ୍ତୁ, ଉଚିତ ଲୋକକୁ ଭୋଟ ଦିଅନ୍ତୁ, ପଇସା ପାଖରେ କେବେ ବିକ୍ରି ହୁଅନ୍ତୁ ନାହିଁ, ମୁଁ କହୁଛି। ଚାଲରେ। ହଉ ଆପଣମାନେ ମଉସା, ବୁଝନ୍ତୁ। ମୁଁ ବାପା, ତୁ ଆସୁଛି। ଯା, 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 ଯା ବାପା, ତୁ ଯା, କିଛି ନାହିଁ, ଯା। ଶଳା ମହତ ଲୋକଙ୍କ ହାବୁଡ଼ରେ ଯା, ଯା। ପଡ଼ିଗଲେ ବେଳେ ବେଳେ ଏମିତି ହଇରାଣ ହବାକୁ ପଡେ। ଯା ରେ ବାପା।